ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର କରେନଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରି ମାଙ୍କ ଆଶୀର୍ବାଦ ନେଇ ପ୍ରଚାର ଆରମ୍ଭ କରିଛନ୍ତି ଧର୍ମଗଡ଼ ବିଜେପି ପ୍ରାର୍ଥୀ ସୁଧୀର ରଞ୍ଜନ ପର୍ଯ୍ୟୁଷୀ। ଶତାଧିକ କାର୍ଯ୍ୟକର୍ତ୍ତାଙ୍କ ସହିତ ମା ଭଣ୍ଡାର କରେନ ମନ୍ଦିର ପହଞ୍ଚି ପୂଜା ଅର୍ଚ୍ଚନା କରିବା ପରେ ଶୋଭାଯାତ୍ରା ଯାତ୍ରାରେ ବାହାରିଥିଲେ। ବିଜେଡି ଲଗାତାର ଭାବେ ଶାସନ କରୁଥିଲେ ମଧ୍ୟ ବିକାଶ ହେଉନଥିବା ସହିତ ଧର୍ମଗଡ଼କୁ ଜିଲ୍ଲା ମାନ୍ୟତା ଦେବା ଭଳି ପ୍ରମୁଖ ମୁଦ୍ଦା ନେଇ ଜନସାଧାରଣ ପାଖକୁ ଯିବେ ଏବଂ ଧର୍ମଗଡ଼ରେ ସୁଶାସନ ଚଳିବ ବୋଲି ଧର୍ମଗଡ଼ ବିଜେପି ବିଧାୟକ ପ୍ରାର୍ଥୀ କହିଛନ୍ତି। ସମସ୍ତଙ୍କର ନେତା ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ରାଷ୍ଟ୍ରୀୟ ସଭାପତି ଜେପି ନାଡ଼ାଙ୍କୁ, ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଏବଂ ଜିଲ୍ଲା ନେତୃତ୍ୱ ତାର ସାଙ୍ଗେ ସାଙ୍ଗରେ ଆମ ସମସ୍ତଙ୍କର ପ୍ରିୟ ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ନିଶ୍ଚିତ ଭାବରେ ମୋ ତରଫରୁ ଧନ୍ୟବାଦ ଦେବି। ହେଉଛି କାର୍ଯ୍ୟକର୍ତ୍ତାଙ୍କର ଆହ୍ୱାନ ଥିଲା ଯେ ଗୋଟେ କାର୍ଯ୍ୟକର୍ତ୍ତା ଭିତରୁ ଜଣକୁ ଯାହାକୁ ଲଢ଼ିବା ପାଇଁ ସୁଯୋଗ ଦିଆଯାଉ, ପାର୍ଟି ବୁଝିକରି ଦେଇଛନ୍ତି ଆମକୁ, ପାର୍ଟି ନେତୃତ୍ୱକୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଦ୍ଦାର କଥା କହିବେ ଆଜି ବହୁତ ମୁଦ୍ଦା ଆମ ପାଖରେ ଅଛି। ସବୁଠି 25 ବର୍ଷ ଶାସନରେ ସରକାରର ଅପରାଗତାକୁ ସାଧାରଣ ଭାବରେ ସମସ୍ତେ ଅନୁଭବ କରିସାରିଛନ୍ତି ଯେ ଏଇ ସରକାର ଥିଲେ ଆଗକୁ ଆମର ଏଇ ଅଞ୍ଚଳର ବିକାଶ ନାହିଁ ହୁଏ। ସେ ଇରିଗେସନ୍ର କଥା ହଉ, ସେ ଶିକ୍ଷାର ବିଷୟ ହଉ, ସେ ଶିକ୍ଷା ଅନୁଷ୍ଠାନମାନଙ୍କର ସ୍ଥିତି ହଉ, ଆଉ ଯେଉଁ ଭଳିଆ ଭାବରେ ଦୁର୍ନୀତି ପିସି କାରବାର ଚାଲିଛି ସରକାର ସମୟରେ, ଲୋକ ଅତିଷ୍ଠ ହୋଇଯାଇଛନ୍। ଆଉ ନିଶ୍ଚିତ ଭାବରେ ଆମର ପାଖରେ ବହୁତ ମୁଦ୍ଦା ଅଛି। ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଉତ୍ସାହର ସହିତ ଲଢ଼ିବେ, ଜନସାଧାରଣଙ୍କର ବହୁ ପ୍ରକାର ଆମର ପାଖକୁ ସମର୍ଥନ ମିଳୁଛି ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆଗାମୀ ଦିନରେ ସଫଳ ହେବ। ଦେଖନ୍ତୁ ଆଜ୍ଞା, ଭାରତୀୟ ଜନତା ପାର୍ଟି ପ୍ରଥମ ଥର ସ୍ଥାନୀୟ ପ୍ରତିଷ୍ଠିତ ଆସିଛି, କ'ଣ ରହିବ ଲୋକଙ୍କ ସମସ୍ୟା ଉପରେ, ମାନେ ଯାହା ବି ବିକାଶ କଥା କହିବେ ଆପଣ, ବିଶେଷ କରି କେଉଁ ଦିଗ ଉପରେ ଆପଣ ଗୁରୁତ୍ୱ ଦେବେ? ନିଶ୍ଚିତ ଭାବରେ ଆମେ ସ୍ଥାନୀୟ ପ୍ରାର୍ଥୀ ହିସାବରେ ଲୋକମାନଙ୍କୁ, ସାଧାରଣ ଜନତାକୁ ଆମେ ଆହ୍ୱାନ କରୁଛୁ ପ୍ରାଧାନ୍ୟ ଦେବା ପାଇଁ। କାରଣ ଏ ଅଞ୍ଚଳ ସମସ୍ୟା ଭିତରେ, ଏ ଅଞ୍ଚଳ ହେଉଛି ଚାଷୀ ବହୁଳ ଅଞ୍ଚଳ। ଆଜି ଆପଣ ବିଗତ 10 ବର୍ଷ ହେଲା, 20 ବର୍ଷ ହେଲା ଦେଖୁଥିବେ ମଣ୍ଡିରେ ଚାଷୀମାନେ କିଭଳିଆ ଭାବରେ ଅସ୍ତବ୍ୟସ୍ତ ହେଉଛନ୍ତି। 10 କେଜି ଆଜ୍ କେଜି କଟନୀ ଚାଲିଛି, ଆଜି ହଜାର ହଜାର କୋଟି ଟଙ୍କା ଆସୁଛି କେନ୍ଦ୍ର ସରକାରର MGNREGRE, କିନ୍ତୁ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆଜି ଦାଦନ ଖଟିବାକୁ ଆମର ଏ ଅଞ୍ଚଳରୁ ଲୋକ ପଳାୟନ ହୋଇଛନ୍ତି ଏବଂ ତାଙ୍କର ମୃତ୍ୟୁ। ଧର୍ମଗଡ଼ରୁ ସନତ କୁମାର ପ୍ରଧାନଙ୍କ ରିପୋର୍ଟ, ଟୁମାଣି ଟିଭି।